ଚନ୍ଦ୍ର ଅଭିଯାନ ସଫଳ ହେବା ପରେ ଏବେ ଇସ୍ରୋ ଦ୍ୱାରା ପ୍ରସ୍ତୁତ କରାଯାଇଛି ସୂର୍ଯ୍ୟ ଅଭିଯାନ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ଆଜି ଇସ୍ରୋ ତାର ବହୁ ପ୍ରତୀକ୍ଷିତ ସୂର୍ଯ୍ୟ ମିଶନ ସକାଳ 11:50 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଲଞ୍ଚ କରିବ। ଲଞ୍ଚ ହେବାର ଠିକ୍ 127 ଦିନ ପରେ ଏହା ନିଜର ପଏଣ୍ଟ ବା କେନ୍ଦ୍ର ଏଲୱାନରେ ପହଞ୍ଚିବାର ଆଶା କରାଯାଉଛି। ତେବେ ସୂର୍ଯ୍ୟର ଲୁଚି ରହିଥିବା ରହସ୍ୟକୁ ଖୋଜିବା ପାଇଁ ଇସ୍ରୋର ଏହା ପ୍ରଥମ ଅନ୍ତରୀକ୍ଷ ଅଭିଯାନ। ମିଳିଥିବା ତଥ୍ୟ ଅନୁସାରେ ଆଦିତ୍ୟ ଏଲୱାନକୁ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଏଲୱାନ ପଏଣ୍ଟରେ ପ୍ରବେଶ କରାଯିବ, ଯାହା ଖୁବ୍ କଷ୍ଟସାଧ୍ୟ କାରଣ ଏହି ଯାନ ଦୁଇଟି ମାଧ୍ୟାକର୍ଷଣ କକ୍ଷପଥରେ ରହିବ। କହି ରଖୁଛୁ ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯେଉଁଠି ସମାପ୍ତ ହୋଇଯାଏ ଓ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଆରମ୍ଭ ହୁଏ ତାକୁ ଲାଗ୍ରାଞ୍ଜ ପଏଣ୍ଟ ବୋଲି କୁହାଯାଇଥାଏ। ସୂର୍ଯ୍ୟ ଓ ପୃଥିବୀର ମାଧ୍ୟାକର୍ଷଣ ସୀମାରେ ଏକ ଛୋଟିଆ ବସ୍ତୁ ବା ମହାକାଶ ଯାନଟି ଦୀର୍ଘ ପର୍ଯ୍ୟନ୍ତ ଫସି ରହିଥାଏ ଏବଂ ଏହି ସ୍ଥାନରେ ହିଁ ଆଦିତ୍ୟ ଏଲୱାନକୁ ନିୟୋଜିତ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଟା ଓଡ଼ିଶା।